ଜଗନ୍ନାଥ ସାଙ୍ଗମାନେ ଦେଖିବା ତ ବର୍ତ୍ତମାନ ପାଇଁ ଆମ ନାଇଟ୍ ଡ୍ୟୁଟି ଚାଲିଛି। ପ୍ରବଳ ଶୀତ ଲାଗୁଛି। ଆଜି ମତେ ଟୋପି ନାଇକି ଡ୍ୟୁଟି କରିବାକୁ ପଇଲା ଯେ ଏତେ ଯଦି ଶୀତ କରୁଛି ମାନେ ମୁଣ୍ଡ ଖରାପ, ଏତେ ଶୀତ। ତ ସେଠି ସବୁ ଲୋକାଲ ପିଲା ସେ 2 ଜଣ ବସିଛନ୍ତି, ତାଙ୍କର ଆମର ଏତେ କଥାବାର୍ତ୍ତା ନାହିଁ। ଆମରି ଗୋଟେ ଓଡ଼ିଆ ପିଲା ସେଠି ୟାର ପାଖରେ ବସିକି ଢୋଳଉଛି। ତ ମୁଁ ଏକଲା ସେଇଠି, ସେମାନେ ତାଙ୍କ ହିସାବରେ ରହିଛନ୍ତି, ଆମେ ଆମ ହିସାବରେ ରହିଛୁ। ସେ ମତେ କିଛି କଥାବାର୍ତ୍ତା କରୁନାହାନ୍ତି, ମୁଁ ବି ତାଙ୍କ ସହିତ ବି କିଛି କଥାବାର୍ତ୍ତା କରିବାର କିଛି ଆବଶ୍ୟକ ନାହିଁ। ତମେ ଯଦି ମତେ କିଛି ପଚାରିବନି ମୁଁ କ'ଣ ପାଇଁ ପଚାରିବି? ତ ମୋ ଡିସ୍ପେନ୍ସର ସାଙ୍ଗମାନେ ଦେଖିବାକୁ ବର୍ତ୍ତମାନ ପାଇଁ ମୁଁ ଡିଜେଲ ଡିସ୍ପେନ୍ସର ଧରିଛି। ମୁଁ ଏ ଡିଜେଲ ଡିସ୍ପେନ୍ସର ଧରିଛି ବୋଲି ସେ ଲୋକାଲ ପିଲାଙ୍କ ଗାଣ୍ଡି ଫାଟୁଛି। ସେମାନେ କ'ଣ ଚାହୁଁଥିଲେ ନା ସିଏ ଡିଜେଲ ଡିସ୍ପେନ୍ସର ଧରିଥାନ୍ତା, ସିଏ ଶୋଇଥାନ୍ତା। ଆଉ ସେମିତି ହେଲାନି। ମୁଁ ନା ଭାଇ, ଗୋଟେ ଦିନ ମୁଁ ଡିଜେଲ ଧରିବି, ଗୋଟେ ଦିନ ତୁ ଡିଜେଲ ଧରିବୁ, ଗୋଟେ ଦିନ ମୁଁ ପେଟ୍ରୋଲ ଧରିବି, ଗୋଟେ ଦିନ ତୁ ପେଟ୍ରୋଲ ଧରିବୁ। ସିଏ କ'ଣ କରେ ନା ସବୁବେଳେ ତାର ପେଟ୍ରୋଲ ଡିଜେଲ ଧରିବ, ମୁଁ ପେଟ୍ରୋଲ ସବୁବେଳେ ଧରେ। ପେଟ୍ରୋଲରେ ଭାଇ ରାତି ସାରା ଗାଡ଼ି କ'ଣ ପାଇଁ ଭାଇ, ମାନେ ବାଇକ୍ ରାତି ସାରା ଆସୁଥିବ। ତ ସେଥିପାଇଁ ମୋତେ ରେଷ୍ଟ ମିଳେନା। ସେମାନେ ତାଙ୍କର ବସିକି ରେଷ୍ଟ କରିବେ, ହସ ମଜା କରିବେ, ମୋବାଇଲ ଟିପିବେ। ତ ମୋତେ ଟୋଟାଲି ରେଷ୍ଟ ମିଳିବନି। ମୁଁ ସେଇପାଇଁ ଆଉ ଡାଇରେକ୍ଟ ମ୍ୟାନେଜରକୁ କମ୍ପ୍ଲେନ୍ କରିଦେଲି। ସେମିତି ହେଲେ ହେବନି। ମୁଁ ସବୁବେଳେ କ'ଣ ପାଇଁ ପେଟ୍ରୋଲ ଧରିବି? ମୁଁ କ'ଣ ଅଧିକ ପଇସା ନେଉଛି ନା କ'ଣ? ସେଠି ଯେମିତି ମ୍ୟାନେଜର କହିନି, ମାନେ ଏମିତି ହେବ ଯଦି ସାର୍ ମୁଁ କାମ କରିବିନି, ପଳେଇବି। ମୋ ଯେଉଁ ପିଲା ଆସନ୍ତି ମୁଁ ତାଙ୍କୁ ନେଇକି ପଳେଇବି। ସେଇଠୁ ମ୍ୟାନେଜର ଯାଇକି ସେ ଲୋକାଲ ପିଲାକୁ ଶୋଧିଲା, କହିଲା तुम काम करने का है तो करो, नहीं तो जाओ। ऐसा नहीं होता है, एक दिन तुम करने का है, एक दिन वो करने का है। ସେଇଠୁ ସେ ବାଧ୍ୟରେ ଆଜି ପେଟ୍ରୋଲ ଡିସ୍ପେନ୍ସର ଧରିଛି। ହେଲା ପେଟ୍ରୋଲରେ ଭାଇ ରେଷ୍ଟ ନାହିଁ। ଡିଜେଲର ରେଷ୍ଟ ଅଛି, ସିଏନ୍ଜିର ରେଷ୍ଟ ଅଛି, ପେଟ୍ରୋଲରେ ରେଷ୍ଟ ନାହିଁ। ସିଏ ଦାଦାଗିରି ଦେଖେଇବ, ଦାଦାଗିରି ତୋ ପାଖରେ, ଆମ ପାଖରେ ନୁହଁ। ମୋ ଭାଇ କାମ କରୁଛି, ମାଲିକ ମୋତେ ପଇସା ଦେଉଛି। ତୁ ମୋତେ ପଇସା ଦେଉନୁ, ତୁ କହିବୁ ତୁ ଆଇଛୁ କାମ କରିବା ପାଇଁ, କାମ କରିବୁ। ଯେମିତି ଏଇଆ କହିଲା, ଗାଣ୍ଡି ଫାଟିଲା, ମୋ ସହିତ ଝଗଡ଼ା କରୁଛି। ଦେଖିବା ତ ପଛରେ ସେ ଗାଡ଼ି ଆଇଲା, ସିଏ ଦେବ, ମୁଁ କାହିଁକି ଦେବି? ମୁଁ ଯାଉଥିଲି ଦେବା ପାଇଁ, ପୁଣି ଭାବି ସିଏ କିନ୍ତୁ ସିଏ ଦେଉଛି। ଦେଖିବା ତ ସାଙ୍ଗମାନେ, ମୁଁ ଦେଖୁଛି, ଦେଖନ୍ତୁ ବର୍ତ୍ତମାନ ସେ ଗାଡ଼ିରେ ଦେଉଛି। ଦେଖିବା ତ ମୋର ଦେବାର ନାହିଁ, ମୋ ଡିସ୍ପେନ୍ସର ଏଇଟା। ମୋ ଡିସ୍ପେନ୍ସର ଯଦି ଆସିଲା ଡିଜେଲ ଆସୁ କି ପେଟ୍ରୋଲ ତ ନାହିଁ, ଡିଜେଲ ଆସିଲେ ମୁଁ ଦେବି, ନହେଲା ନାହିଁ। ମୁଁ ଏମିତି ରାତି ସାରା ବୁଲିବି, ଶୁଆ ଶୋଇ ନାହିଁ ପା କରିଦେନି। ସିଏ ସେମିତି ନହେଲା ଆଗେ ଗାଡ଼ି, ସେମାନେ ନହେଲା କ'ଣ କହୁଛ କହିଲ, ଗାଡ଼ି ଚାଲାକେ ନା, ସେମାନେ କ'ଣ କରିବେ 12ଟାରେ ପଳେଇବେ ଶୋଇବା ପାଇଁ, ଆସିବେ 4ଟାରେ। ଆମେ ଟୋଟାଲି 10:30ଟାରେ ଡ୍ୟୁଟି ଆସିବା। ସେମିତି 12ଟାରେ ଗଲ, ତମେ ଆସିବ 3ଟାରେ, ଆମେ 3ଟାରେ ଗଲେ 6ଟାରେ ନା। ସିଏ ଟୋଟାଲି ଯିବେ, ସିଏ ଶୋଇବେ ମାନେ 4 ଘଣ୍ଟା 3.5 ଘଣ୍ଟା, ଆମେ ଶୋଇଲା ବେଳକୁ 2 ଘଣ୍ଟା 2.5 ଘଣ୍ଟା। ତା ଭିତରେ ଆମେ ଆସିଲା ବେଳକୁ ଆମର ପଇସା ସର୍ଟ ହେଇଯାଇଥିବ, ବ୍ୟାଗରୁ ପଇସା। ସେମାନେ ଧର ଆମେ ଶୋଇବାକୁ ଗଲୁ ନା, ତାଙ୍କ ଭରସାରେ ବ୍ୟାଗ୍ ଦେଇକି ଯିବୁ, ସେମାନେ କ'ଣ କରିଥିବେ ବ୍ୟାଗରୁ 500-1000 କାଢ଼ି ଦେଇଥିବେ, ସର୍ଟ ହେଇଯିବ ଆମର। କହିବେ ନା ଆମେ ନେଇନୁ, ଇଏ କରିନୁ। ସେଠି କ'ଣ ସେଇପାଇଁ ମୁଁ ଟୋଟାଲି ମୂଳରୁ ବନ୍ଦ କରିଦେନି, ଶୁଆ ଶୋଇ ନାହିଁ। ତାଙ୍କ ଗାଣ୍ଡି ଫାଟୁଛି ଏବେ, ଟୋଟାଲି ଢୋଳଉଛନ୍ତି ଯେମିତି କୁକୁଡ଼ା ଢୋଳାନ୍ତି, ହାଇଜା ହେଇଗଲା ସେଇ ରକମ ଢୋଳଉଛନ୍ତି। ମୋର ଭାଇ ସେମିତି ନାହିଁ, ଶୋଇବି ଦିନରେ ରୁମ୍ରେ ଶୋଇବି, ଏଠି ଆସିକି ଡ୍ୟୁଟି କରିବି। ହେଲା କ'ଣ ଭାଇ ଠିକ୍ କହିଲି ନା ଭୁଲ କହିଲି? କାମ କରିବାକୁ ହେଇଛ କାମ କର, ନହେଲେ ନାହିଁ। ସେମିତି ଆମ ସହିତ ତମେ ଭାବି ଆମେ ଲୋକାଲ ପିଲା, ଆମେ ଯାହା କହିବୁ। ତମେ ଲୋକାଲ ପିଲା ହେଲେ ଆମେ ବା ଭାଇ ଓଡ଼ିଶା ପିଲା, ଆମେ କ'ଣ କମ୍? ଆମଠୁ ଭଲ କେହି ନୁହଁ କି ଆମଠୁ ହାରାମି କେହି ନୁହଁ। ଆମ ସହିତ ଯଦି ଲାଗିବ ମରିବୁ, ନହେଲେ ମାରି ଦେଇକି ଯିବୁ। କ'ଣ ଭାଇ ଠିକ୍ କହିଲି ନା? ଯଦି ଭିଡ଼ିଓଟା ଭାଇ ଭଲ ହେଇଥିବ, ଛୋଟ ଭାଇ ଭାବିକି ଲାଇକ୍ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।